ହ୍ୟାଲୋ ଫ୍ରେଣ୍ଡ, welcome ମୋ ମିନି ବ୍ଲଗକୁ। ଆଜି ଇଭିନିଂ ପୂର୍ବରୁ ବୋଉ ଆଣି ମୋ ହାତରେ ଧରେଇ ଦେଇଥିଲେ ଗୋଟେ ଚା ଗ୍ଲାସ। ଚା ପିଇ ସାରିବା ପରେ ମୋ ମାଇଣ୍ଡ ବହୁତ ହି ଫ୍ରେଶ ହେଇଗଲା। ତ ମୁଁ ବାହାରି ଯାଇଥିଲି ଆଜି ଟିକେ ଛାତ ଉପରକୁ। ଛାତ ଉପରେ ଲଗେଇଥିବା ଗଛକୁ ବହୁତ ଦିନ ହବ ମୁଁ ଦେଖିନାହିଁ, କାରଣ ବହୁତ ଦିନ ହବ ବର୍ଷା ଲାଗି ରହିଛି। ତ ମୁଁ ଆଜି ବାହାରି ଯାଇଥିଲି ମଗ ଆଉ ବାଲ୍ଟି ଧରିକି ଛାତ ଉପରେ। ତ ଛାତ ଉପରେ ଯାଇ ପହଞ୍ଚି ସାରିବା ପରେ ମୋ ମନ ବହୁତ ହି ଦୁଃଖ ହେଇଗଲା, କାରଣ ଏତେ ଜୋରେ ବର୍ଷା ହେବା ହେତୁ ମୋ ଗଛ ମାନଙ୍କର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ସେମାନଙ୍କ ଦେହରେ ପୋକ ବି ଲାଗି ଯାଇଥିଲା। ମୁଁ ଆଣି ଦେଇଥିଲି ଔଷଧ ତାଙ୍କ ଦେହରେ କିଛି ସ୍ପ୍ରେ କରିବା ପାଇଁ। ତ ସ୍ପ୍ରେ କରିବା ପୂର୍ବରୁ ମୁଁ ସେ କୁଣ୍ଡରେ ଥିବା ଅଳିଆ ଗୁଡାକୁ ପ୍ରଥମେ ସଫା କରିଦେଇଥିଲି। ଏହି ସବୁ କାମ କରିବା ଭିତରେ ମୋର ଦିଟା କୁନି କୁନି ପୁତୁରାଙ୍କ ସହିତ ମୋର ଦେଖା ହେଇ ସେମାନଙ୍କ ସହିତ ବହୁତ ମଜା ମଧ୍ୟ କଲି। ଆଉ ତାପରେ ମୁଁ ମୋ ଗଛରେ ଷ୍ଟାର୍ଟ କରିଦେଇଥିଲି ପାଣି ଦେବା। ଦେଖନ୍ତୁ, ମୋ ଗଛର ଅବସ୍ଥା କେମିତି ହେଇଯାଇଛି। ଯେହେତୁ ଏତେ ସାରା ବର୍ଷା ହେଇଯାଇଛି, ତ ଗଛ ମାନଙ୍କର ଅବସ୍ଥା ହିଁ ପୁରା ବଦଳି ଯାଇଛି। ଆଉ ହଁ, ଜୀବନରେ ଗଛ ଲଗେଇବା ନିହାତି ଦରକାର। ଯଦି କେବେ ବି ଲଗେଇ ପାରୁନାହାନ୍ତି, ତାହେଲେ ନିଜ ଜନ୍ମଦିନରେ ତ ନିଶ୍ଚିନ୍ତ ଲଗା, କାରଣ ଆମ ଜୀବନରେ ଗଛର ଉପକାରିତା ଓ ଗଛର ଆବଶ୍ୟକ ନିହାତି ଜରୁରୀ, ଯୋଉଟା କି ଆମକୁ ଦିନେ ସୁସ୍ଥ ପରିବେଶ ଯୋଗାଇ ଦେବ। ତ ଫାଇନାଲି ମୁଁ ସବୁ ଗଛରେ ପାଣି ଲଗେଇବା ଷ୍ଟାର୍ଟ କରିଦେଇଥିଲି ଆଉ କିଛିଟା ବି ପାଣି ଦବା ମୋର ସରିଯାଇଥିଲା। ଯେହେତୁ ଏତେ ଦିନ ହବ ମୁଁ ଛାତ ଉପରକୁ ଆସିନଥିଲି, ମୋ ଗଛ ମାନଙ୍କୁ ଦେଖିନଥିଲି, ତ ଗୋଟେ ମଲ୍ଲି ଗଛରେ କିଛିଟା କଢ ହେଇଥିଲା, ଯୋଉଟା ଦେଖିକି ବି ମତେ ବହୁତ ଖୁସି ଲାଗିଲା। ଯେହେତୁ ଆଗକୁ ଶୀତ ଦିନ ଆସୁଛି, ତ କୌଣସି ବି ଫୁଲ ମିଳିବନି। ତ ଏଇଭଳି ଗଛ ଆଗକୁ ଲଗେଇବାର ଅଛି। ଆଉ ଏଇଟା କୋଉ ଗଛ, ନିଶ୍ଚିନ୍ତ ମତେ କମେଣ୍ଟ କରି କହିବେ। ମୁଁ ଆଣିଛି ଭାରି ସତ, କିନ୍ତୁ ଆର ନାଁ ମୁଁ ଜାଣିନାହିଁ। ସବୁ ଗଛରେ ମୋର ପାଣି ଦେବା ସରିଯାଇଥିଲା ଆଉ ଫାଇନାଲି ମୁଁ ତଳକୁ ପଳେଇ ଆସିଥିଲି। ଏତେ କାମ କରିଦେଲି, ମୋ ତଣ୍ଟି ଟିକେ ଶୁଖିଗଲା। ତ ସେଥିପାଇଁ ମୁଁ ଟିକେ ଆସି ପାଣି ପିଇ ସାରି ଦେଖିଲା ବେଳକୁ ଯେହେତୁ ସଞ୍ଜବେଳ ହେଇଯାଇଥିଲା, ତ ମୁଁ ରେଡି ହେଇଯାଇଥିଲି ସଞ୍ଜ ଦେବାକୁ। ତ ଫାଇନାଲି ସଞ୍ଜ ଦେବାକୁ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଠାକୁର ଘରେ। ଆଉ ସଞ୍ଜ ଦେବା ପାଇଁ ମୁଁ ରେଡି ମଧ୍ୟ ହେଇଯାଇଥିଲି। ସଞ୍ଜ ଦେବା ଭିତରେ ମୋର ଟ୍ୟୁସନ ପିଲା ମଧ୍ୟ ଆସି ଯାଇଥିଲେ। ମୁଁ ଏପଟେ ସଞ୍ଜ ଦେବା ଭିତରେ ସିଏ ସେମାନେ ପାଠ ପଢିବାରେ ଲାଗି ପଡିଥିଲେ। ରହୁଛି, ଜୟ।